ଆଗାମୀ ଚବିଶ ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିଛି ଆମେରିକା ପାଇଁ। ଆସନ୍ତାକାଲି ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ପ୍ରତ୍ୟାହାରର ଶେଷ ଦିନ। 20 ବର୍ଷ ଧରି ଆଫଗାନିସ୍ତାନରେ ଆଧିପତ୍ୟ ବିସ୍ତାର କରିଥିବା ଆମେରିକାର ବିଦାୟ ପରେ ଦେଶର ଅବସ୍ଥା କ'ଣ ହେବ ସେ ନେଇ ସାରା ବିଶ୍ୱ ବର୍ତ୍ତମାନ ରହିଛି ଦୃଷ୍ଟି। ଗତକାଲି କାବୁଲରେ ରକେଟ୍ ଆକ୍ରମଣ ପରେ ଆଜି କାବୁଲ ସ୍ଥିତ ହମିଦ କାର୍ଜାଲ ଆନ୍ତର୍ଜାତିକ ବିମାନ ବନ୍ଦର ଦିଗକୁ 5ଟି ରକେଟ୍ ମାଡ଼ ହୋଇଛି। ତେବେ ମୃତାହତ ସମ୍ବନ୍ଧରେ ସବିଶେଷ ତଥ୍ୟ ମିଳିପାରିନାହିଁ। ଆମେରିକା ସୈନ୍ୟ ପ୍ରତ୍ୟାହାରର ଶେଷ ପର୍ଯ୍ୟାୟରେ ରକ୍ତପାତ ଘଟୁଥିବାରୁ ବିଶ୍ୱ ସମୁଦାୟ ଆଶଙ୍କା ବ୍ୟକ୍ତ କରିଛନ୍ତି, କାହିଁକିନା ଆଜି କାବୁଲ ବିମାନ ବନ୍ଦରରେ ରକେଟ୍ ମାଡ଼ କରିଥିଲେ ଆତଙ୍କବାଦୀ, ହେଲେ ଏହାକୁ ବିଫଳ କରିଛି ଡିଫେନ୍ସ ସିଷ୍ଟମ। ତଥାପି ଏଥିରୁ ଗୋଟିଏ ରକେଟ୍ ଯାଇ ସହର ଭିତରେ ପଡ଼ିଥିଲା। ଏହା ପୂର୍ବରୁ ମଧ୍ୟ ରବିବାର ଦିନ ଆମେରିକା ପକ୍ଷରୁ ଏକ ଆକ୍ରମଣ ହୋଇଥିଲା। ସୋମବାର ସକାଳେ କାବୁଲର ଆକାଶରେ ରକେଟ୍ର ବର୍ଷାରେ ସମଗ୍ର ସହର କମ୍ପି ଉଠିଥିଲା। ସକାଳୁ ସକାଳୁ ଆଫଗାନିସ୍ତାନର ରାଜଧାନୀକୁ କିଏ ଦୋହଲାଇବାକୁ ଚେଷ୍ଟା କରିଥିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ସବୁଠୁ ବଡ଼ କଥା ହେଉଛି କାବୁଲରେ ଏହି ସବୁ ଘଟଣା ସେତେବେଳେ ଘଟୁଛି ଯେତେବେଳେ କି କାବୁଲ ବିମାନ ବନ୍ଦରରେ ସମ୍ପୂର୍ଣ୍ଣ ଭାବେ ଆମେରିକା ସେନା ଅଧୀନରେ ରହିଛି ଏବଂ ତାଲିବାନୀ ମଧ୍ୟ ସେଠାରେ ଆଡ଼ା ଜମାଇଛି। ନିଶ୍ଚିତ ଭାବରେ ଆମେ କହିପାରିବା ଆଗାମୀ 24 ଘଣ୍ଟା ଆମେରିକା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ତା ସହିତ ତା ବିଶ୍ୱ ମଧ୍ୟ ପାଇଁ ଭୟଭୀତ, କାହିଁକିନା କ'ଣ ହେବ ଆମେରିକା ଗଲା ପରେ, କ'ଣ କରିବ।